ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆନ୍ତଃ ବିଶ୍ୱବିଦ୍ୟାଳୟ ପୂର୍ବ ଭାରତ ପୁରୁଷ ଖୋଖୋ ଖେଳର ଆୟୋଜନ କରାଯାଇଛି। ଏହି ଖେଳରେ 8ଟି ରାଜ୍ୟର 44ଟି ବିଶ୍ୱବିଦ୍ୟାଳୟର 660 ଜଣ ଖେଳାଳୀମାନେ ଯୋଗ ଦେବେ। ସେମାନଙ୍କୁ 4ଟି ଗ୍ରୁପରେ ଭାଗ କରାଯାଇଥିବା ବେଳେ 4ଟି ଦଳ ଜାତୀୟ ସ୍ତରରେ ଖେଳିବା ପାଇଁ ମୌକା ପାଇବେ। ଭାରତୀୟ ବିଶ୍ୱବିଦ୍ୟାଳୟ ସଂଗଠନର ଅନୁମୋଦନ ସହ ଏହି ଟୁର୍ଣ୍ଣାମେଣ୍ଟରେ ହେବାକୁ ଥିବା ମ୍ୟାଚ୍ ଗୁଡ଼ିକରେ ଓଡ଼ିଶା ରାଜ୍ୟ ଖୋଖୋ ସଂଗଠନର ସ୍ୱୀକୃତିପ୍ରାପ୍ତ 25 ଜଣ ରେଫରି ଏହି ଖେଳକୁ ପରିଚାଳନା କରିବେ। ଏହି ପ୍ରତିଯୋଗିତା 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଚାଲିବ। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସେମାନଙ୍କର ଖାଇବା ରହଣି ସହିତ ସେମାନଙ୍କର ମନୋରଞ୍ଜନ ନିମନ୍ତେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ପୂର୍ବରୁ 5 ବର୍ଷ ହେବ ଫକୀରମୋହନ ବିଶ୍ୱବିଦ୍ୟାଳୟ ଜାତୀୟ ସ୍ତରର ପାଇଁ ମନୋନୀତ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି କୁଳପତି ଆଶା ବ୍ୟକ୍ତ କରିଛନ୍ତି। ମୋ ମତରେ ବିଶ୍ୱବିଦ୍ୟାଳୟ ଫକୀରମୋହନ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଗୋଟେ ଅଭିଜ୍ଞ ବିଶ୍ୱବିଦ୍ୟାଳୟ। ଏଭଳି ଖେଳ କରିବା ପାଇଁ ପାଖାପାଖି ଗଲା 4 ବର୍ଷ ହେଲା ଆମେ କରି ଆସୁଛୁ ଏବଂ ଏଥର ବି କରିବୁ। ଏଥର ଆମର ସୌଭାଗ୍ୟକୁ 44ଟି ଟିମ୍ ଆସିଛନ୍ତି, ପୂର୍ବ ଭାରତୀୟ ଟିମ୍ 44 ଟିମ୍ ଭାଗ ନେବେ, ଯେଉଁଥିରେ କି 660 ପିଲା ଖେଳିବେ ଏବଂ ତାଙ୍କ ସାଙ୍ଗରେ 88 ଅଫିସିଆଲ ବି ଆସି ଏଠି ରହିବେ। ସେଥିପାଇଁ ମୁଁ ଆକୁ ନାଁ ଦେଇଛି ଖୋଖୋ ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମେ ଏ ବି ପୁଲ୍ରେ ଯେଉଁ ଟିମ୍ ଅଛନ୍ତି 22ଟି ଟିମ୍, ସେମାନଙ୍କୁ ପୁରୁଣା କ୍ୟାମ୍ପସରେ ଆମର ରଖୁଛୁ। ବସ୍ର ବ୍ୟବସ୍ଥା କରିଛୁ, ତାଙ୍କୁ ନେବା ଆଣିବା କରିବୁ। ଏଠି କ୍ୟାଣ୍ଟିନ୍ରେ ଖାଇବା ପିଇବା ଏବଂ ସେ ବ୍ୟବସ୍ଥା ବି ହେଇଛି। ତା ସାଙ୍ଗରେ ପ୍ରାକ୍ଟିସ୍ କରିବା ପାଇଁ ନିୟମିତ ଭାବରେ ବ୍ୟବସ୍ଥା ଆମେ କରିଛୁ। ଏଠି ଯୋଡ଼େ ପଡ଼ିଆରେ ରୀତିମତ ଖେଳ ହେବ, ଆଉ ଗୋଟେ ପଡ଼ିଆରେ ସେମାନେ ଅଭ୍ୟାସ କରିପାରିବେ ଏବଂ ପଡ଼ିଆ ଦୃଷ୍ଟିରୁ ଆମେ ବି ପ୍ରସ୍ତୁତ ଅଛୁ। ବାକି ରହିଲା ଏ ଯେଉଁ ଖେଳ ହେବ, ସେ ଖେଳ ଭିତରେ ଶୃଙ୍ଖଳା କମିଟି ନିଶ୍ଚିତ ଭାବରେ ଜଗିବ ଏବଂ ଆମ ପାଖରେ ପ୍ରାୟ ବିଶୃଙ୍ଖଳା ହେଇନି ଆଜି ଯାଏ, ସୌଭାଗ୍ୟବଶତଃ ଏପର୍ଯ୍ୟନ୍ତ ହେଇନି। କାହିଁକିନା ଆମେ କୌଣସି ପ୍ରକାର କୌଣସି ଟିମ୍କୁ ପ୍ରୋତ୍ସାହନ ଦେଉନି। ଯିଏ ଭଲ ଖେଳିବ ସେ ହିଁ ଆମର ଆଗକୁ ବଢ଼ିବ, ଏହି ବିଶ୍ୱାସରେ ଆମେ ଖେଳୁ। ଫକୀରମୋହନ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ସ୍ଥାନ ଅଛି ଖୋଖୋ ହିସାବରେ, କାରଣ ଫକୀରମୋହନ ବିଶ୍ୱବିଦ୍ୟାଳୟ ଗଲା 3 ବର୍ଷ ଧରି 4 ଭିତରେ ରହୁଛି ପୂର୍ବାଞ୍ଚଳ ଇଏରେ, ଯେଉଁଥିରେ କି ଯାଉଛି ଫାଇନାଲ୍ ଖେଳିବାକୁ ଅଲ୍ ଇଣ୍ଡିଆ ଲେଭେଲରେ ଏବଂ ମହିଳା ଚମ୍ପିଆନ୍ ହେଇଛି ଫକୀରମୋହନ ବିଶ୍ୱବିଦ୍ୟାଳୟ 2 ବର୍ଷ ହେଲା ହେଉଛି। ତେଣୁ ଖୋଖୋ କରିବାରେ ଆମର ବିଶେଷ ଆଗ୍ରହ କ'ଣ, ଆମ ପାଖରେ ଅଭିଜ୍ଞ ଲୋକ ଅଛନ୍ତି ଏବଂ ଖୋଖୋ ଆସୋସିଏସନ୍ ଯେଉଁ ଅଛି ସେମାନେ ବି ଆମକୁ ବହୁତ ସମର୍ଥନ ଦେଉଛନ୍ତି। ତା ସାଙ୍ଗରେ ଆପଣମାନଙ୍କର ସମର୍ଥନ ଆଉ ସହଯୋଗ ଅଛି, ତେଣୁ ଆମେ ସଫଳ ହେବୁ ନିଶ୍ଚୟ। ଖୋଖୋର ଗଡ଼ କୁହାଯିବ, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ହେବ। କାହିଁକିନା ଆମର ଆପଣମାନେ ଜାଣିଥିବେ ଆମ ବିଶ୍ୱବିଦ୍ୟାଳୟର 4 ଜଣ ଛାତ୍ର ବର୍ତ୍ତମାନ ଖୋଖୋ ଇଣ୍ଡିଆ ଯେଉଁ ପ୍ରିମିୟର ଲିଗ୍ ହେଉଛି ସେଥିରେ ନିୟମିତ ଭାବରେ ଭାଗ ନେଉଛନ୍ତି, ଅକ୍ସନରେ ଯାଉଛନ୍ତି ଏବଂ ଭାଗ ନେଉଛନ୍ତି। ଆମେ ତ ବର୍ତ୍ତମାନ ସେଇ ପିଲାଙ୍କୁ ଆଣି ରଖିଛୁ। ଆମର ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି, ସେମାନେ 7 ଦିନ ହେଲା ଅଛନ୍ତି, ଆସିକି ପ୍ରାକ୍ଟିସ୍ କରୁଛନ୍ତି। ତା ଭିତରୁ 15 ଜଣ ଖେଳାଳି ହିସାବରେ ବାହାରିବେ। 18 ଜଣ ପିଲାଙ୍କୁ ଆମେ ଆଣି ରଖିଛୁ, 7 ଦିନ ହେଲା ତାଙ୍କର ପ୍ରାକ୍ଟିସ୍ ଚାଲିଛି। ଫୋକସ୍ରେ ନିଶ୍ଚିତ ଭାବରେ ଅଛନ୍ତି। ମୁଁ ତ ସବୁବେଳେ କହିବି ଫକୀରମୋହନ ବିଶ୍ୱବିଦ୍ୟାଳୟ ଖୋଖୋର ମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ସମେତ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ଭାସ୍କର ବେହେରା, କୁଳସଚିବ କୁକୁମିନା ଦାସ, ସ୍ନାତକୋତ୍ତର କ୍ରୀଡ଼ା ପରିଷଦର ନିର୍ଦ୍ଦେଶକ ପ୍ରଫେସର ପବିତ୍ର ମୋହନ ନାୟକ, ଉପନିର୍ଦ୍ଦେଶକ ଡକ୍ଟର ଅମିତ କୁମାର ଶର୍ମା, ପିଇଓ ସଂଗ୍ରାମ ବିଷୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଆମର ଯେଉଁ ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ଇଷ୍ଟ ଜୋନ୍ ଖୋଖୋ ମେନ୍ କରାଯାଉଛି, ଏଠି 44ଟା ୟୁନିଭର୍ସିଟି ଆସୁଛି। ସେମାନେ ପାଇଁ ଆମେ ରହିବାର ବ୍ୟବସ୍ଥା ରଖିଛୁ, ଖାଇବାର ମଧ୍ୟ ବ୍ୟବସ୍ଥା ରଖିଛୁ। ସେମାନେ ଏଠି 4 ଦିନ ଖେଳିବେ। ସେମାନେ ଆଜିଠୁ ମଧ୍ୟ ରିପୋର୍ଟ କଲେଣି, ଆସିଗଲେଣି ଟିମ୍। କେଉଁ ଜାଗାରୁ ଆସୁଛନ୍ତି? ଏଇଟା 8ଗୋଟି ଷ୍ଟେଟ୍ରୁ ଆମର ଆସୁଛନ୍ତି, ୟୁପି, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମଣିପୁର, ଏସବୁ ଜାଗାରୁ ସେମାନେ ଆସୁଛନ୍ତି। ଓଡ଼ିଶାର ମଧ୍ୟ ପ୍ରାୟ ସବୁ ବିଶ୍ୱବିଦ୍ୟାଳୟର ଟିମ୍ ଏଠି ଆସୁଛନ୍ତି, ଭାଗ ନେଉଛନ୍ତି। ୟୁନିଭର୍ସିଟି ତରଫରୁ ଆମେ ତାଙ୍କୁ ଫ୍ରି ଆକୋମୋଡେସନ୍ ଦେଇଛୁ। ଆଉ ସେମାନେ ତାଙ୍କ ବିଶ୍ୱବିଦ୍ୟାଳୟରୁ ଟି ଆଉ ଡିଏ ନେଇକି ଆସିଛନ୍ତି, କିନ୍ତୁ ଆମେ ଫ୍ୟାସିଲିଟିଟା ଦେଇଛୁ। ଆମ ୟୁନିଭର୍ସିଟି କ୍ୟାଣ୍ଟିନ୍ରେ ସେମାନେ ଖାଇବେ, ଯେଉଁଟା ପେମେଣ୍ଟ ବେସିସ୍ରେ ସେମାନେ ଖାଇବେ। ଆଉ ତାଙ୍କର ଯିବା ଆସିବା ଖର୍ଚ୍ଚ ପାଇଁ ସେମାନେ ତାଙ୍କ ୟୁନିଭର୍ସିଟି ବୁଝିବ। ଆମର କେବଳ ହେଉଛି ତାଙ୍କୁ ଫ୍ୟାସିଲିଟିଟା ଦିଆଯାଉଛି ଆଉ ଫ୍ରି ଆକୋମୋଡେସନ୍ଟା ଦିଆଯାଉଛି।